Good morning student. କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ପୁଷ୍ଟିସାର ଓ ଜୀବସାର ବିଷୟରେ ପଢ଼ିଥିଲା। ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀର ଗଠନରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ବାଲ ଓ ନଖ ଗଠନ କରିଥାଏ। ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ଜୀବସାର ବା ଭିଟାମିନ୍ ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ଏକାନ୍ତ ଆବଶ୍ୟକ। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣର ଏକ ବିଶେଷ ଉପାଦାନ ଥାଏ, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଅର୍ଥାତ୍ ଆମକୁ କୌଣସି ରୋଗ ହେବାର ସମ୍ଭାବନା ନଥାଏ। ଭିଟାମିନ୍ ଜାତୀୟ ଖାଦ୍ୟ ଖାଇଲେ କରୋନା ଭଳି ମାରାତ୍ମକ ରୋଗ ମଧ୍ୟ ହେବ ନାହିଁ। ଆଜି ଆମେ ଧାତୁସାର ଓ ଜଳ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, କହିଲ, କେବେ ଲୁଣ ନ ପଡ଼ିଥିବା ଖାଦ୍ୟ ଖାଇଛ କି? କେମିତି ଲାଗେ? ଆମ ଖାଦ୍ୟରେ ଲୁଣ ଏକ ଦରକାରୀ ଅଂଶ। ଆମେ ଖାଉଥିବା ଲୁଣ ଗୋଟିଏ ପ୍ରକାର ଧାତୁସାର। ପିଲାମାନେ, କଞ୍ଚା କଦଳୀ, ବାଇଗଣ କିମ୍ବା ଶାଗକୁ କାଟି ପାଣିରେ ଧୋଇଲେ ପାଣିର ରଙ୍ଗ ବଦଳିଯାଏ, ଏହା ତୁମେ ଦେଖିଥିବ। ପିଲାମାନେ, ଧାତୁସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ଲାଭ ହୋଇଥାଏ? ଧାତୁସାର ଜାତୀୟ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ। ଏହା ମଧ୍ୟ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମକା, ମାଂସ, ଚୁନା ମାଛ ଆଦିରେ ଧାତୁସାର ଅଧିକ ପରିମାଣରେ ଥାଏ। ତାପରେ ପଢ଼ିବା ଜଳ ବିଷୟରେ। ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ। ସେଥିପାଇଁ ଆମ ଶରୀର ବିଭିନ୍ନ କାର୍ଯ୍ୟ ପାଇଁ ଜଳ ଆବଶ୍ୟକ। ଆଚ୍ଛା ପିଲାମାନେ, କହିଲ, କେଉଁ କେଉଁ ଫଳରେ ଅଧିକ ପରିମାଣରେ ଜଳ ଥାଏ? ତରଭୁଜ ଖାଇଥିବ। ତରଭୁଜ, କାକୁଡ଼ି, କମଳା ଏହିସବୁ ଫଳରେ ଅଧିକ ପରିମାଣରେ ଜଳ ଥାଏ। ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ଜଳ ଅଧିକ ପରିମାଣରେ ଥାଏ। ସୁଷମ ଖାଦ୍ୟ। ପିଲାମାନେ, କହିଲ, ତୁମେ କେବଳ ଭାତ ଖାଇଲେ କ'ଣ ହେବ? ଭାତରେ କେବଳ ଶ୍ୱେତସାର ପରିମାଣ ଅଧିକ ଥାଏ। ଅନ୍ୟ ଖାଦ୍ୟସାର ବହୁତ କମ୍ ପରିମାଣରେ ଥାଏ, ଯାହାଫଳରେ ଆମେ ସବୁ ପ୍ରକାର ଖାଦ୍ୟସାର ପାଇପାରିବା ନାହିଁ ଓ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ। ଆମେ ସବୁ ପ୍ରକାର ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇନଥାଉ। ସବୁ ପ୍ରକାର ଖାଦ୍ୟ ଆବଶ୍ୟକ ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଉଚିତ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ଓ ସବଳ ରହିବ, କୌଣସି ରୋଗ ହେବ ନାହିଁ। ତେଣୁ ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ସେଥିପାଇଁ ଆମକୁ ସବୁ ପ୍ରକାର ଖାଦ୍ୟ ଖାଇବା ଉଚିତ। ପିଲାମାନେ, କହିଲ, ସବୁ ବୟସର ଲୋକମାନଙ୍କୁ କ୍ଷୀର ପିଇବାକୁ କାହିଁକି କୁହାଯାଏ? କାହିଁକି ନା କ୍ଷୀରରେ ସବୁ ପ୍ରକାର ଖାଦ୍ୟସାର ରହିଥାଏ। କ୍ଷୀରକୁ ସୁଷମ ଖାଦ୍ୟ ବୋଲି କୁହାଯାଏ। ସେଥିପାଇଁ ସବୁ ବୟସର ଲୋକମାନଙ୍କୁ କ୍ଷୀର ପିଇବାକୁ କୁହାଯାଇଥାଏ। ପିଲାମାନେ, ତୁମେ ଜାଣିଛ କି କ୍ଷୀରରେ ଭିଟାମିନ୍ ସି ନଥାଏ, ବାକି ସବୁ ପ୍ରକାର ଖାଦ୍ୟସାର ଥାଏ? ଆଜି ଆମେ ଧାତୁସାର ଓ ଜଳ ବିଷୟରେ ଜାଣିଲା। ପିଲାମାନେ, ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ କରିବ। ଅନଲାଇନ୍ କ୍ଲାସେସ୍ର ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ନେକ୍ସଟ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।